ଅଲିଉଡ ଷ୍ଟାର ଆକାଶ ଦାସ ନାୟକ ନିକଟରେ କୁନି ପିଲାଙ୍କ ସହ କିଛି ଖୁସିର ମୁହୂର୍ତ୍ତ ବିତାଇଛନ୍ତି। କରୋନା ପାଇଁ ଯେଉଁଠି ସବୁଆଡେ ସ୍କୁଲ କଲେଜ ସବୁ ବନ୍ଦ ରହିଛି, ପିଲାମାନେ ବାହାରକୁ ନ ଯାଇପାରି ବହୁତ ବୋର ହେଉଛନ୍ତି ଘରେ। ଆଉ ଏହି ସମୟରେ ଡମଣାସ୍ଥିତ ଆନନ୍ଦାଶ୍ରମର କୁନି ପିଲାଙ୍କ ମୁହଁରେ ହସ ଆଣିବାକୁ ଚେଷ୍ଟା କରିଛନ୍ତି ଆକାଶ। बहुत बहुत दिन तले ये वीडियो कॉलिंग जरिए समस्त कुनी पिलांका सहित तांका पिला बेलर अनेक अनुभूति विषय रे कथा होइथिले। घरे घरे पडुच देरी गोडबा बाहर को बाहर न त मु त पिला बेल हीरो नथिली तेले मु तम भलिया थिली बहुत कुनीटा हिथिली छोटटा हिथिली तमटु आउ सान हिथिली बहुत दुष्ट होती मुझे ना जो चाली नुआ नुआ शिखु थाए घर जो कहीं ना मुझ क्या चढ़ी कबाट खोली बाहर पलि आसिक बुले दिने कौन है ना देखिली गोटे बहुत बड़ षंढ गोटे रास्ता शोर सत कथा है मुझे जानी से षंढ बोली क्या बहुत कुनीटा होती छोटा होती षंढटा समस्त मारे कि जान नी से गोटे ଏତେ ବଡ ମାରଣା ଷଣ୍ଢ ବୋଲି ମୁଁ ହେଲି ବୋଧେ କଣ ଖେଳନାଟେ ପଡିଛି ରାସ୍ତା ଉପରେ ବଡ଼ ଖେଳନାଟେ ଆଉ ଏୟା ଭାବିକି ମୁଁ ସେ ଷଣ୍ଢ ଉପରେ ଚଢ଼ିକି ତାପରେ ଖେଳିବାକୁ ଲାଗିଲି। ଯେତେବେଳେ ସମସ୍ତେ ଦେଖିଲେ ଯେ ଗୋଟେ ଏତେ ବଡ଼ ଷଣ୍ଢ ଉପରେ କୁନି ପିଲାଟେ ଚଢ଼ିକି ଖେଳୁଛି ସମସ୍ତେ ଡରିଗଲେ, କିନ୍ତୁ ଆଶ୍ଚର୍ଯ୍ୟର କଥା ହେଲା ସେ ଷଣ୍ଢଟା ମୋତେ କିଛି କ୍ଷତି କଲାନି ଏବଂ ତାପରେ ମୁଁ ପୁଣି ଓହ୍ଲେଇକି ଆସିଲି ଏବଂ ସମସ୍ତଙ୍କ ପାଖକୁ ପଳେଇ ଆସିଲି। ଯେତେବେଳେ କୁନିଟା ହେଇଥିଲି ଛୋଟଟା ହେଇଥିଲି ମୋତେ ବଦମାସି କରିବାକୁ ଚଗଲା ହେବାକୁ ଭଲ ଲାଗୁଥିଲା, କିନ୍ତୁ ମୁଁ ଟିକେ ବଡ଼ ହେଲି ସେତେବେଳେ କଣ ହେଲା ନା ମୋର ଚଗଲାମିଟା କମିଗଲା, କିନ୍ତୁ ମୁଁ ଗପ ବହି ବହୁତ ପଢ଼ିଲି। ତୁମମାନଙ୍କୁ ଗପ ବହି ଗପ ଶୁଣିବାକୁ ଭଲ ଲାଗେ, ଗପ ବହି ପଢିବାକୁ ଭଲ ଲାଗେ। ଏଥିସହିତ ସେ ଶହୀଦ ଭଗତ ସିଂଙ୍କ କାହାଣୀ ମଧ୍ୟ କହି ପିଲାଙ୍କୁ ଖୁବ୍ ଉତ୍ସାହିତ କରିଛନ୍ତି। ତା ଭିତରୁ ମୋତେ ବେଶୀ ଭଲ ଲାଗିଲା ସବୁ ମହାମନୀଷୀ ମାନଙ୍କ କଥା, ଯେଉଁମାନେ ଆମ ଦେଶରେ ବହୁତ ବଡ଼ ବଡ଼ ମଣିଷ ଥିଲେ, ଯେଉଁମାନଙ୍କ ପାଇଁ ଆମ ଦେଶ ସ୍ୱାଧୀନ ହେଲା, ସେଇମାନଙ୍କ କାହାଣୀ ପଢିବା ପାଇଁ ମୋତେ ବହୁତ ଭଲ ଲାଗିଲା। ମୁଁ ଆଜି ତମକୁ ସେମିତି ଜଣେ ମହାମନୀଷୀଙ୍କ ବିଷୟରେ କହିବାକୁ ଯାଉଛି, ତାଙ୍କର ନାଁ ହେଲା ଭଗତ ସିଂ। ନାଁ ଶୁଣିଛ ଭଗତ ସିଂଙ୍କର, ମହାନ ବିପ୍ଳବୀ ଆମ ଦେଶର। ପିଲାମାନେ ମଧ୍ୟ ଆକାଶଙ୍କ ଭଳି ଅଲିଉଡର ଆଗଧାଡିର ତାଙ୍କ ପ୍ରିୟ ନାୟକଙ୍କୁ ଭିଡିଓ କଲିଂ ଜରିଆରେ ବି ହେଉ ତାଙ୍କ ଏତେ ପାଖରେ ପାଇ ଖୁସି ହୋଇଛନ୍ତି। ତାଙ୍କର ବନ୍ଧୁମାନଙ୍କ ସହିତ ଚନ୍ଦ୍ରଶେଖର ଆଜାଦ ଜଣେ ମହାନ ବିପ୍ଳବୀ ସଂଗ୍ରାମୀ ଆମର ସ୍ୱାଧୀନତା ସଂଗ୍ରାମୀ ଆମ ଦେଶର, ତାଙ୍କ ସହିତ ସେ ହାତ ମିଳେଇଲେ ତୁମମାନେ ବଡ଼ ହେବ, ସେ ବିଷୟରେ ଫିଲ୍ମ ମଧ୍ୟ ହେଇଛି ଦେଖିବ କିଭଳି ଭାବରେ ସେମାନେ ବ୍ରିଟିଶ ପାର୍ଲାମେଣ୍ଟ ଭିତରେ ଯାଇ ସେମାନେ ପାର୍ଲାମେଣ୍ଟକୁ ହଲେଇଥିଲେ ବା ସେମାନଙ୍କୁ ଆଟାକ୍ କରିଥିଲେ ସେଟା ବିଷୟରେ ଶୁଣିବେ, ଏବଂ ଆଟାକ୍ କଲା ପରେ ନିଜେ ନିଜେ ସେମାନେ ସରେଣ୍ଡର କରିଥିଲେ। ମାନେ ତୁମେ ସମସ୍ତେ ଆଗକୁ ଯିବା ପାଇଁ ଚାହିଁଲେ, ବଡ଼ ସ୍ୱପ୍ନକୁ ସାକାର କରିବା ପାଇଁ ହେଲେ ଜ୍ଞାନ ଆହରଣ ଦରକାର। କିଛି ସମୟ ପାଇଁ ହେଲେ ମଧ୍ୟ ଆକାଶଙ୍କ ଏହି ପ୍ରଚେଷ୍ଟା ବାଲ୍ୟାଶ୍ରମର କୁନି ପିଲାଙ୍କ ମୁହଁରେ ହସ ଆଣିଦେଇଛି, ଯାହା ସତରେ ପ୍ରଶଂସନୀୟ।